ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର ଆସିଲା। ସୁଭଦ୍ରା ଯୋଜନାକୁ ନେଇ ଏବେ ବଡ଼ ଅପଡେଟ୍। କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ କିଛି ମହିଳାଙ୍କ ଆକାଉଣ୍ଟକୁ ଏହି ପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଥମେ ଆବେଦନ କରିଥିବା ମହିଳାଙ୍କୁ ସୁଭଦ୍ରା ଟଙ୍କା ଆସିନଥିବା ବେଳେ ପରେ ରେଜିଷ୍ଟ୍ରେସନ କରିଥିବା ମହିଳାଙ୍କୁ ମିଳିଛି ଏହି ଟଙ୍କା। ତେବେ ସେମାନଙ୍କ ଆଗକୁ ଟଙ୍କା ଆସିବ କି ନାହିଁ ସେ ନେଇ ଅନେକ ଦ୍ୱନ୍ଦ୍ୱ ଦୂର ହୋଇଛି। ଏ ସୁଭଦ୍ରା ଟଙ୍କା ପୁଣି କେବେ ମିଳିବ ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ଥରେ ଆବେଦନ କରିଛନ୍ତି ସେମାନଙ୍କୁ ଟଙ୍କା ଆସିନାହିଁ, ସେମାନେ ଆଉ ଥରେ ପଞ୍ଜୀକରଣ କରିବେ କି? ସେମାନେ କିପରି ଏହି ବାବଦରେ କ୍ଲିୟର ହେବେ, ସେମାନଙ୍କ ଆକାଉଣ୍ଟକୁ ପରେ ଟଙ୍କା ଆସିବ କି ନାହିଁ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ସେପ୍ଟେମ୍ବର 17 ପୂର୍ବରୁ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବା ପରେ ହିତାଧିକାରୀଙ୍କୁ ଏକ ରସିଦ ପ୍ରଦାନ କରାଯାଇଥିଲା, ଯାହା ଆଧାରରେ ସେମାନଙ୍କ ରେଜିଷ୍ଟ୍ରେସନ ସଫଳ ହୋଇଛି ବୋଲି ସ୍ପଷ୍ଟ ହୋଇଯାଇଥିଲେ। କିନ୍ତୁ 17 ତାରିଖରେ ସେମାନଙ୍କ ପାଖକୁ ଟଙ୍କା ଆସିନଥିଲା। ମିଳିଥିବା ସୂଚନା ଅନୁସାରେ ସେମାନଙ୍କୁ ଦ୍ୱିତୀୟ ଥର ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ। ସେମାନଙ୍କର ଆପ୍ଲିକେସନ ସରକାରଙ୍କ ବିଚାରାଧୀନ ଅଛି, ତେଣୁ ଦ୍ୱିତୀୟ ଥର ରେଜିଷ୍ଟ୍ରେସନ କଲେ କୌଣସି ଫାଇଦା ନାହିଁ। ହିତାଧିକାରୀମାନେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଅନଲାଇନ୍ ସୁଭଦ୍ରା ପୋର୍ଟାଲରେ ପରିଦର୍ଶନ କରିପାରିବେ। ସରକାର ସାଇଟ୍ରେ ଆପଣଙ୍କର ଫର୍ମର ସ୍ଥିତି ବାବଦରେ ସବିଶେଷ ତଥ୍ୟ ଉଲ୍ଲେଖ ଥିବ। ଯଦି ଏହା ବାତିଲ ହୋଇଯାଇଥିବ ତେବେ ଏହାର ରିଜେକ୍ଟ ଦର୍ଶାଇବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି ଯେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ ସେମାନେ ବ୍ୟସ୍ତ ନ ହେବା ପାଇଁ ପ୍ରଭାତୀ ପରିଡ଼ା କହିଛନ୍ତି। ସମସ୍ତଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଏହି ଟଙ୍କା ଯିବ। ଏଥିପାଇଁ ଆଦୌ ବ୍ୟସ୍ତ ନ ହେବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ସବୁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବ। ତେବେ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବା ସହିତ ପର୍ଯ୍ୟାୟକ୍ରମେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ ହେବ। ପଞ୍ଜୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ, ତେଣୁ ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହାକି ଡିସେମ୍ବର ମାସରେ ବି ଆପଣମାନେ ଯଦି ଆବେଦନ କରନ୍ତି ତେବେ ଆପଣମାନଙ୍କୁ ଏହି ପ୍ରଥମ କିସ୍ତିର ଟଙ୍କା ଆସିବ। ରକ୍ଷାବନ୍ଧନ ପାଇଁ ପ୍ରଥମ କିସ୍ତି ଯାଇସାରିଥିବା ବେଳେ ଯେଉଁମାନେ ବି ଏପର୍ଯ୍ୟନ୍ତ ଆବେଦନ କରିଛନ୍ତି ଯୋଗ୍ୟ ମହିଳାଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବ। ଆଉ ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନଙ୍କ ପାଇଁ ଏହି ଟଙ୍କା ନିଶ୍ଚିତ ଭାବରେ ପହଞ୍ଚିବ। କିନ୍ତୁ ସରକାରଙ୍କର ଗାଇଡଲାଇନ୍ ଅନୁଯାୟୀ ନିର୍ଦ୍ଦିଷ୍ଟ ବର୍ଗର ମହିଳା ହିଁ ସୁଭଦ୍ରା ଟଙ୍କା ପାଇବେ। ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରନ୍ତି ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବା ସେମାନଙ୍କର ନାଁ କାଟି ଦିଆଯିବ। ସେଭଳି 60 ବର୍ଷରୁ ଅଧିକ କୌଣସି ମହିଳା ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରୁଥିବେ ତେବେ ତାଙ୍କ ନାଁ କଟିଯିବ। ସବୁଠୁ ବଡ଼ କଥା ହେଲା କି ଦ୍ୱିତୀୟ କିସ୍ତି ପର୍ଯ୍ୟନ୍ତ ମାର୍ଚ୍ଚ 8 ତାରିଖ ମହିଳା ଦିବସ ପର୍ଯ୍ୟନ୍ତ ଯେଉଁମାନେ ଏହି ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି ସେମାନେ ମାର୍ଚ୍ଚ 8 ତାରିଖ ପୂର୍ବରୁ ଏହି ପ୍ରଥମ କିସ୍ତିର ଟଙ୍କା ପାଇଯିବେ। ଯାହାକି ତେବେ ଯେଉଁ ହିତାଧିକାରୀମାନେ ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି ସେମାନେ ମାର୍ଚ୍ଚ 8 ତାରିଖ ପୂର୍ବରୁ ଏହି ପ୍ରଥମ କିସ୍ତିର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯାଇସାରିଥିବ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯାଇଛି। ପ୍ରାୟ 1250 କୋଟି ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୋଇଛି। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ ସେମାନେ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଏହି ଟଙ୍କା ପହଞ୍ଚିବ, ଏଥିପାଇଁ ଆଦୌ ବ୍ୟସ୍ତ ନ ହେବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସବୁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ପର୍ଯ୍ୟାୟକ୍ରମେ ଏହି ଟଙ୍କା ପହଞ୍ଚିବ। ପର୍ଯ୍ୟାୟକ୍ରମେ ମହିଳାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ। ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବା ସହିତ ପର୍ଯ୍ୟାୟକ୍ରମେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ ହେବ। ପଞ୍ଜୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ, ତେଣୁ ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଏହି ଟଙ୍କା ପାଇଛନ୍ତି କି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ।